କହଟିଭିରେ ଆପଣମାନଙ୍କୁ ସ୍ୱାଗତ। ଚାଲୁନ୍ ଦେଖମା ବ୍ଲକ ସ୍ତରୀୟ ଲୋକକଲା ମହୋତ୍ସବର ପାର୍ଟ ଟୁ, ଯେନ୍ଟାକି ଆମେ କହି ରଖିଛୁଁ ଆପଣମାନଙ୍କେ ଆଗରୁ ଯେ ପାର୍ଟ ୱାନ୍, ପାର୍ଟ ଟୁ, ପାର୍ଟ ଥ୍ରୀ କରି ଆମେ ଲୋକକଲା ମହୋତ୍ସବର ସବୁ ଭିଡ଼ିଓ ଆପଣମାନଙ୍କର ନିକେ ପହଞ୍ଚାବାର୍କେ ଚେଷ୍ଟା କର୍ମୁ। ତ ଠିକ୍ ସେ କଥାକେ ରକ୍ଷା କରିକରି ଆଜ୍ ଆମେ ପାର୍ଟ ୱାନ୍, ପାର୍ଟ ଟୁ, ପାର୍ଟ ଥ୍ରୀ କରି ଆପଣମାନଙ୍କର ତକ୍ ପହଞ୍ଚାବାର୍କେ ଚେଷ୍ଟା କରୁଛୁଁ। ତ ଇହାଦେ ତକ୍ ଯଦର ବି ଇ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନେଇ କର୍ବାର୍ ଦର୍ଶକ ବନ୍ଧୁ, ଟପ କରି ସବସ୍କ୍ରାଇବ୍ କରି ପକାଉନ୍। ଏନ୍ତା ଏନ୍ତା ଭିଡ଼ିଓମାନେ ଆଖାପାଖେ ଘଟୁଥିବାର ଭିଡ଼ିଓମାନେ ଆପଣମାନଙ୍କର ନିକେ ପହଞ୍ଚାବାର୍ ଲାଗି ସବୁବେଳେ ଆମର୍ କହର୍ ଟିଭି ଚ୍ୟାନେଲ୍ ସଜାଗ ରହେସି। ତ ଚାଲୁନ୍ ଦେଖମା ଆରୁ ଜାନ୍ମା ଲୋକକଳା ମହୋତ୍ସବ କାଣ ହେଇଥିଲା।
Dada bhai, mujhko mujhko.